ଜାନୁଆରୀ 1 ନୂଆବର୍ଷ ଦିନ ସମସ୍ତେ ଭୋଜିରେ ବ୍ୟସ୍ତ ଥିଲେ। ଆମେ ଭାବିଲୁ କୁଆଡ଼େ ଗୋଟେ ବୁଲିବାକୁ ଯିବୁ। ତ କୁଆଡ଼େ ଯିବୁ କିଛି ଜାଣିପାରିଲୁ ନାହିଁ। ମନେ ମନେ ଖୋଜୁଥାଉ କୁଆଡ଼େ ହେଲେ ଗୋଟେ ଯିବୁ। ସେଦିନ ଆମେ ବାହାରିଲୁ। ଆଗକୁ ଗାଡ଼ି ଚାଲୁଥାଏ ଆଉ ଆମେ ନିଜେ ବି ଠିକ୍ କରିନଥାଉ ଯେ ଆମେ କେଉଁଠିକି ଯିବୁ। ଆଗକୁ ଆଗକୁ ଗାଡ଼ି ଚାଲୁଥାଏ। ଦେଖନ୍ତୁ ଏଇ ସୁନ୍ଦର ରାସ୍ତାରେ ଗାଡ଼ି ଆଗକୁ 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 ଗଡ଼ି ଚାଲିଥିଲା। ଆଉ ଆମେ ବି ଖୁସିରେ ଚାଲିଥାଉ, ହେଲେ ମନରେ ଭାବୁଥାଉ ଯେ କେଉଁ ଜାଗାକୁ ଯିବୁ ଯେଉଁଟାକି ଆମକୁ ଭଲ ଲାଗେ। ଏମିତି ଗଲା ପରେ ବାଟରେ ଲେଖା ହେଇଥିଲା ଯେ ପକଡ଼ାଝର। ଆରେ ପକଡ଼ାଝର ତ ବହୁତ ଭଲ ଜାଗା, ଚାଲ ଆମେ ଯିବା ବୁଲିକି ଆସିବା। ଆମେ ସେଇଠୁ ବାହାରି ପଡ଼ିଲୁ। ଫୁଲବାଣୀ ଗଲା ରାସ୍ତାରେ ରାଇଟ୍ ସାଇଡ଼୍ ପଡ଼ିବ, ସେ ରାସ୍ତାରେ ଯାଇକି ଆମେ ସେ ପକଡ଼ାଝର ବାଟକୁ ମୋ ଝିଅ ଭିଡ଼ିଓ ରେକର୍ଡ଼ କରୁଥାଏ। ବାଟ ଯାକ ବହୁତ ମଜାମସ୍ତି କରି ମାଙ୍କଡ଼ମାନଙ୍କୁ ସାଙ୍ଗରେ ଲାଗି ଘାଟି ରାସ୍ତା ଦେଇ ଆମେ ଚାଲିଥାଉ। ବହୁତ ମଜାମସ୍ତି ଭିତରେ ଆମେ ଚାଲିଲୁ। ଏଇ ବୁଲିବାର ଗୋଟେ ଅଲଗା ନିଆରା। କେତେ ଯେ ଭଲ ଲାଗୁଥାଏ ରାସ୍ତାରେ। ସେଦିନ ସମସ୍ତେ ନୂଆ ବର୍ଷରେ ମଜାମସ୍ତିରେ ବି ବୁଲିଥିଲା ବେଳେ ଆମେ ବି ଗଲୁ। ପଳେଇ ଆସିଲା ଆମେ ପକଡ଼ାଝର। ଦେଖନ୍ତୁ କେତେ ଦୂରରୁ ପାଣି ଆସୁଛି ଆଉ କେତେ ସୁନ୍ଦର ପରିବେଶ, ଆଉ ଲୋକଙ୍କୁ କେତେ ଖୁସି ଆଉ ଆନନ୍ଦ ଦେଉଛି। ଆପଣମାନେ ଏ ଜାଗାରେ ଗୋଟେ ଘଣ୍ଟା କ'ଣ ବୁଲିବାକୁ ଇଚ୍ଛା ହବ, ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଫେରି ଆସିଲୁ ଆମ